ପିଲାମାନେ ସବୁ ଭଲ ଅଛ ତ? ପିଲାମାନେ ଗତ କ୍ଲାସ୍ରେ ଆମେ ଆମ ସପ୍ତମ ଶ୍ରେଣୀର ଇତିହାସ ବହିର ଦ୍ୱିତୀୟ ଅଧ୍ୟାୟ ଦିଲ୍ଲୀରେ ସୁଲତାନି ଶାସନର କିଛି ଅଂଶ ପଢ଼ିଥିଲେ। ଆଜି ଆମେ ବାକି ଥିବା ଅଂଶଗୁଡ଼ିକୁ ପଢ଼ିବା। ତ ଆସ ଆଜି ଆମେ ଇଲତୁତମିଶଙ୍କ ବିଷୟରେ ପଢ଼ିବା। ସିଏ ଆମ ଭାରତକୁ କିପରି ଶାସନ କରିଥିଲେ ସେ ବିଷୟରେ ଜାଣିବା। ପିଲାମାନେ ତୁମ ଇତିହାସ ବହିର 28 ପୃଷ୍ଠା ତୁମେ ବାହାର କର ଏବଂ ଦେଖ ଏ ଯେଉଁ ଫଟୋ ଦେଖୁଛ 28 ପୃଷ୍ଠାରେ ଯେଉଁ ଫଟୋଟା ଅଛି ସେଇ ଫଟୋ ହେଉଛି ଇଲତୁତମିଶଙ୍କର। ଇଲତୁତମିଶ 1210 ଖ୍ରୀଷ୍ଟାବ୍ଦରୁ 1236 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ। କୁତବୁଦ୍ଦିନ ଆଇବାଙ୍କ ପରେ ତାଙ୍କ ଜ୍ୱାଇଁ ଇଲତୁତମିଶ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ରାଜା ହେବା ପୂର୍ବରୁ ସେ ମଧ୍ୟ କ୍ରୀତଦାସ ଥିଲେ। ଇଲତୁତମିଶ ରାଜା ହେବା ସମୟରେ ଅନେକ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଏହି ସମସ୍ୟାଗୁଡ଼ିକ କୁତବୁଦ୍ଦିନଙ୍କର ପୁତ୍ର ଆରାମ ଶାହା, ମୁଲତାନ ଓ ବିହାରର ପ୍ରଶାସକ ଏବଂ ରାଜପୁତମାନଙ୍କ ଦ୍ୱାରା ସୃଷ୍ଟି ହୋଇଥିଲା। ଏହି ସମସ୍ୟାଗୁଡ଼ିକ ସେ ଧୈର୍ଯ୍ୟ ସହ ସଫଳ ଭାବରେ ମୁକାବିଲା କରିଥିଲେ। ଏମାନଙ୍କ ମଧ୍ୟରୁ କେତେକଙ୍କୁ ସେ ଯୁଦ୍ଧରେ ପରାସ୍ତ କରିଥିଲେ, ଆଉ କେତେକଙ୍କ ସହ ବନ୍ଧୁତା ସ୍ଥାପନ କରିଥିଲେ। ଫଳରେ ତାଙ୍କ ସାମ୍ରାଜ୍ୟ ପୂର୍ବରେ ବଙ୍ଗଠାରୁ ପଶ୍ଚିମରେ ସିନ୍ଧୁ ପ୍ରଦେଶ ପର୍ଯ୍ୟନ୍ତ ବ୍ୟାପିଥିଲା। ଏହା ବ୍ୟତୀତ ତାଙ୍କ ରାଜତ୍ୱ ସମୟରେ ମହାପରାକ୍ରମଶାଳୀ ମଧ୍ୟ ଏସିଆର ମଙ୍ଗଲ ଶାସକ ଚେଙ୍ଗିଜ ଖାଁ ଭାରତ ଆକ୍ରମଣ କରିଥିଲେ। ସେ ସିନ୍ଧୁ ନଦୀ କୂଳରେ ଥିବା ଅନେକ ଅଞ୍ଚଳ ଦଖଲ କରିଥିଲେ। ମାତ୍ର ଇଲତୁତମିଶଙ୍କର ବିଚକ୍ଷଣ ବୁଦ୍ଧି ଯୋଗୁଁ ଚେଙ୍ଗିଜ ଖାଁ ଭାରତର ଅଧିକାଂଶ ଅଞ୍ଚଳ ଦଖଲ ପାଇଁ ଅଗ୍ରସର ହୋଇନଥିଲେ। ଏହିପରି ଭାବରେ ସେ ବିଭିନ୍ନ ସମସ୍ୟା ସଫଳ ଭାବରେ ସମାଧାନ କରି ଦିଲ୍ଲୀ ଶାସନକୁ ସୁଦୃଢ଼ କରିଥିଲେ। ଏହିସବୁ କାରଣ ପାଇଁ ସେ ଭାରତରେ ସୁଲତାନି ଶାସନ ପ୍ରତିଷ୍ଠା କରିଥିଲେ ବୋଲି କୁହାଯାଏ। ଇଲତୁତମିଶ ଜଣେ ବିଚକ୍ଷଣ ବ୍ୟକ୍ତି ଓ ଦକ୍ଷ ଶାସକ ଥିଲେ। ସେ ଟଙ୍କା ନାମକ ଏକ ମୁଦ୍ରା ପ୍ରଚଳନ କରିଥିଲେ। ସେ ବିଚାର ବିଭାଗରେ ଅନେକ ସଂସ୍କାର ଆଣିଥିଲେ। ତାଙ୍କ ସମୟରେ କଳା, ସ୍ଥାପତ୍ୟ ଓ ଶିକ୍ଷାର ବହୁତ ଉନ୍ନତି ହୋଇଥିଲା। କୁତବୁଦ୍ଦିନଙ୍କ ଦ୍ୱାରା ଆରମ୍ଭ ହୋଇଥିବା କୁତବ ମିନାରର ନିର୍ମାଣ କାର୍ଯ୍ୟ ତାଙ୍କ ଦ୍ୱାରା ସମାପ୍ତ ହୋଇଥିଲା। ଇଲତୁତମିଶଙ୍କ 1236 ଖ୍ରୀଷ୍ଟାବ୍ଦରେ ମୃତ୍ୟୁ ହୋଇଥିଲା। ତୁମେ ଜାଣିଛ ପିଲାମାନେ, ଇଲତୁତମିଶଙ୍କର ପୁରା ନାମ ଶାମସୁଦ୍ଦିନ ଇଲତୁତମିଶ। ଛୋଟ ଥିବା ସମୟରେ ତାଙ୍କ ଭାଇମାନେ ଜମାଲଉଦ୍ଦିନ ନାମକ ଜଣେ ବଣିକକୁ ତାଙ୍କୁ ବିକ୍ରି କରିଦେଇଥିଲେ। ପରେ ଇଲତୁତମିଶଙ୍କୁ କୁତବୁଦ୍ଦିନ ଆଇବାକ କ୍ରୀତଦାସ କରିଥିଲେ। ଇଲତୁତମିଶଙ୍କ ସମୟରେ ଦିଲ୍ଲୀ ଦ୍ୱିତୀୟ ବାଗଦାଦ ରୂପେ ବିବେଚିତ ହୋଇଥିଲା। ଇଲତୁତମିଶ ତାଙ୍କ ରାଜ୍ୟକୁ କେତେକ ଇକ୍ତାରେ ଭାଗ କରିଥିଲେ। ଇଲତୁତମିଶ 40 ଜଣ ସମ୍ଭ୍ରାନ୍ତ ଦକ୍ଷ କ୍ରୀତଦାସଙ୍କୁ ପ୍ରଶାସନିକ ତାଲିମ ଦେଇ ବିଭିନ୍ନ ଦାୟିତ୍ୱରେ ନିଯୁକ୍ତି କରିଥିଲେ। ସେମାନେ 40 ସେନା ବା ତାକୁ ଚିହାଲଗାନି ନାମରେ ଅଭିହିତ କରାଯାଉଥିଲା। ଏବେ ପିଲାମାନେ ତୁମେ ସମସ୍ତେ ନିଜ ନିଜର ନୋଟ୍ ଖାତା ବାହାର କର ଏବଂ ମୁଁ କିଛି ପ୍ରଶ୍ନ ଏବଂ ଉତ୍ତର କହିଦେବି, ତାକୁ ତୁମେ ସବୁ ଲେଖିକି ରଖ, କାରଣ ସେଇଭଳି ପ୍ରଶ୍ନ ପରୀକ୍ଷାରେ ଆସିବ। ଇଲତୁତମିଶ, ପ୍ରଥମ ପ୍ରଶ୍ନ ଲେଖ, ଇଲତୁତମିଶ କେତେ ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ? ଉତ୍ତରରେ ଲେଖ 1210 ଖ୍ରୀଷ୍ଟାବ୍ଦ। ଦ୍ୱିତୀୟ ପ୍ରଶ୍ନ ଲେଖ, କୁତବୁଦ୍ଦିନ ଆଇବାଙ୍କର ଜ୍ୱାଇଁ କିଏ ଥିଲେ? ତାର ଉତ୍ତର ହେଉଛି ଇଲତୁତମିଶ। ଦ୍ୱିତୀୟ ପ୍ରଶ୍ନ ଲେଖି ସାରିଲ ପିଲା। 3 ନମ୍ବର ପ୍ରଶ୍ନ ଲେଖ, ଇଲତୁତମିଶଙ୍କ ଶାସନ କାଳରେ କେଉଁ ମଙ୍ଗଲ ଶାସକ ଭାରତ ଆକ୍ରମଣ କରିଥିଲେ? ଆଉ ଥରେ ପ୍ରଶ୍ନଟି କହିଦେଉଛି, ଲେଖ। ଇଲତୁତମିଶଙ୍କ ଶାସନ କାଳରେ ବା ଶାସନ ସମୟରେ କେଉଁ ମଙ୍ଗଲ ଶାସକ ଭାରତ ଆକ୍ରମଣ କରିଥିଲେ? ତାର ଉତ୍ତର ଲେଖ ଚେଙ୍ଗିଜ ଖାଁ। এই প্রশ্নটি পরীক্ষায় আসে। চেঙ্গিজ খাঁ।
ଏବେ ପରବର୍ତ୍ତୀ ପ୍ରଶ୍ନଟି ଲେଖ। ଇଲତୁତମିଶ କେଉଁ ମୁଦ୍ରା ପ୍ରଚଳନ କରିଥିଲେ ବା ଇଲତୁତମିଶ ପ୍ରଚଳନ କରିଥିବା ମୁଦ୍ରାର ନାମ କ'ଣ? ଏମିତି ପରୀକ୍ଷାରେ ପ୍ରଶ୍ନ ଆସିବ। ଇଲତୁତମିଶ ପ୍ରଚଳନ କରେଇଥିବା ମୁଦ୍ରାର ନାମ କ'ଣ? ଉତ୍ତର ଲେଖ ଟଙ୍କା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଲେଖ। କୁତୁବ ମିନାରର ନିର୍ମାଣ କାର୍ଯ୍ୟ କିଏ ଶେଷ କରିଥିଲେ? କୁତୁବ ମିନାରର ନିର୍ମାଣ କାର୍ଯ୍ୟ କିଏ ଶେଷ କରିଥିଲେ? ତାର ଉତ୍ତର ଲେଖିବ ଇଲତୁତମିଶ। ତୁମେ ଜାଣିଛ ଆମର କୁତୁବ ମିନାର କାର୍ଯ୍ୟ କୁତୁବୁଦ୍ଦିନଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା, କିନ୍ତୁ ତାର ନିର୍ମାଣ କାର୍ଯ୍ୟ ଶେଷ କରାଇଥିଲେ ଇଲତୁତମିଶ। ତେଣୁ ଏହା ଉପରେ ପରୀକ୍ଷାରେ ପ୍ରଶ୍ନ ଆସିବ, ତୁମେ ତାକୁ ନୋଟ୍ କରିକି ରଖ। ଆଉ ଗୋଟେ ପ୍ରଶ୍ନ ପିଲାମାନେ ଲେଖ। ଇଲତୁତମିଶଙ୍କର ପୁରା ନାମ କ'ଣ? ଇଲତୁତମିଶଙ୍କର ପୁରା ନାମ କ'ଣ? ଉତ୍ତର ଲେଖ ଶାମସୁଦ୍ଦିନ ଇଲତୁତମିଶ। ଆଉ ଗୋଟେ ପ୍ରଶ୍ନ ପୁଣି ଲେଖ ପିଲା। ଇଲତୁତମିଶଙ୍କ ସମୟରେ ଦିଲ୍ଲୀକୁ କ'ଣ ରୂପେ ବିବେଚିତ କରାଯାଉଥିଲା? ଇଲତୁତମିଶଙ୍କ ସମୟରେ ଦିଲ୍ଲୀକୁ କ'ଣ ରୂପେ ବିବେଚିତ କରାଯାଉଥିଲା? ଉତ୍ତର ଲେଖ ଦ୍ୱିତୀୟ ବାଗଦାଦ। ଆଉ ଗୋଟେ ପ୍ରଶ୍ନ ଲେଖ ପିଲା। ଇଲତୁତମିଶ କେତେ ଜଣ ସମ୍ଭ୍ରାନ୍ତ ଦକ୍ଷ କ୍ରୀତଦାସଙ୍କୁ ପ୍ରଶାସନିକ ତାଲିମ ଦେଇଥିଲେ? ଉତ୍ତର ଲେଖିବ 40 ଜଣ। ଏମିତି ପ୍ରଶ୍ନ ଲେଖିବ 40 ସେନା ବା ଚିହାଲଗାନି କହିଲେ କ'ଣ ବୁଝ? ଉତ୍ତର ଲେଖିବ ଇଲତୁତମିଶ 40 ଜଣ ସମ୍ଭ୍ରାନ୍ତ ଦକ୍ଷ କ୍ରୀତଦାସଙ୍କୁ ପ୍ରଶାସନିକ ତାଲିମ ଦେଇ ବିଭିନ୍ନ ଦାୟିତ୍ୱପୂର୍ଣ୍ଣ କାର୍ଯ୍ୟରେ ନିଯୁକ୍ତି ଦେଇଥିଲେ। ଏମାନଙ୍କୁ 40 ସେନା ବା ଚିହାଲଗାନି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନଟି ଲେଖ। ଇଲତୁତମିଶ କେବେ ମୃତ୍ୟୁବରଣ କରିଥିଲେ? ଏମିତି ପ୍ରଶ୍ନ ଆସିବ ଇଲତୁତମିଶ ଡେସ୍ ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ? ଉତ୍ତର ଲେଖ 1236 ଖ୍ରୀଷ୍ଟାବ୍ଦ। ଠିକ୍ ଅଛି ପିଲାମାନେ, ଏଇ ପ୍ରଶ୍ନ ଯେଉଁ ସବୁ ତୁମେ ଲେଖିଲ ନୋଟ୍ ଖାତାରେ ତାକୁ ସବୁ ମନ ଦେଇକି ପଢ଼ ଆଉ ମନେ ରଖ, କାହିଁକି ନା ପରୀକ୍ଷାରେ ପ୍ରଶ୍ନ ଆସିଲେ ତୁମେ ତାକୁ ଉତ୍ତର ଲେଖିବ ଏବଂ ଅଧିକ ମାର୍କ ରଖିପାରିବ। ଠିକ୍ ଅଛି।